ଆଜି ମାନ୍ୟବର କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହାଜୀଙ୍କର ଅଧ୍ୟକ୍ଷତାରେ କେନ୍ଦ୍ରୀୟ ହିନ୍ଦୀ ସମିତିର 32ତମ ବୈଠକ ଅନୁଷ୍ଠିତ ହୋଇଥିଲା ନୂଆଦିଲ୍ଲୀଠାରେ। ଏଥିରେ ଓଡ଼ିଶାର ହିନ୍ଦୀ ଭାଷାର ପ୍ରସାର ପାଇଁ ମୁଁ ଆମ ରାଜ୍ୟ ପାଇଁ କିଛି ପ୍ରସ୍ତାବ ଦେଇଛି। ଏହି ପ୍ରସ୍ତାବ ଗୁଡ଼ିକ ହେଲା, ଓଡ଼ିଶାରେ ଅଧିକ ସଂଖ୍ୟକ ହିନ୍ଦୀ ଶିକ୍ଷକ ସୃଷ୍ଟି କରିବା ଏବଂ ହିନ୍ଦୀ ସାହିତ୍ୟକୁ ପ୍ରୋତ୍ସାହନ ଦେବା ପାଇଁ ସ୍ୱତନ୍ତ୍ର ହିନ୍ଦୀ ଶିକ୍ଷା ପ୍ରତିଷ୍ଠାନର ଆବଶ୍ୟକତା ଅଛି, ଆଉ ଏହାକୁ ନେଇ ଏକ ପ୍ରସ୍ତାବ ମଧ୍ୟ ମୁଁ ରଖିଛି। ଦ୍ୱିତୀୟରେ, ଓଡ଼ିଆ ଓ ହିନ୍ଦୀ ଭାଷାର ପ୍ରଚାର ପ୍ରସାର ପାଇଁ ଉଭୟ ଭାଷାର ଅନବଦ୍ୟ ସାହିତ୍ୟିକ କୃତିଗୁଡ଼ିକର ଅନୁବାଦ ଆବଶ୍ୟକ। ଏଥିପାଇଁ କେନ୍ଦ୍ର ସରକାରଙ୍କର ରାଜଭାଷା ବିଭାଗର ଆର୍ଥିକ ସହାୟତାରେ ଏକ ସ୍ୱତନ୍ତ୍ର ଅନୁଦାନ କେନ୍ଦ୍ର ପ୍ରତିଷ୍ଠା ପାଇଁ ପ୍ରସ୍ତାବ ମୁଁ ଆଜି ରଖିଛି ବୈଠକରେ। ତୃତୀୟରେ, ହିନ୍ଦୀ ଏବଂ ଓଡ଼ିଆ ଭାଷା ଓ ସାହିତ୍ୟ ମାଧ୍ୟମରେ ସାଂସ୍କୃତିକ ବିନିମୟ ପାଇଁ ଜାତୀୟ ଓ ରାଜ୍ୟସ୍ତରରେ ଅଧିକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ପାଇଁ ପ୍ରସ୍ତାବ ଦେଇଛି। ଚତୁର୍ଥରେ, ଏହା ସହିତ ଓଡ଼ିଶାରେ ଏକ ଇଣ୍ଟର୍ ଲାଙ୍ଗୁଏଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ସ୍ଥାପନା କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛି। ଶିକ୍ଷା ବ୍ୟବସ୍ଥାରେ ହିନ୍ଦୀ ଭାଷାର ବହୁଳ ପ୍ରଚଳନ ପାଇଁ ରାଜ୍ୟକୁ କେନ୍ଦ୍ରୀୟ ଅନୁଦାନ ଓ ସ୍ୱତନ୍ତ୍ର ସହାୟତା ମିଳିବାର ଆବଶ୍ୟକତା ଅଛି। ଏହାଫଳରେ ହିନ୍ଦୀ ଶିକ୍ଷାଦାନ ପାଇଁ ଯେଉଁ ସମ୍ବଳର ବହୁତ ସମୟରେ ଅଭାବ ରୁହେ ତାହା ଆଉ ଦେଖାଦେବ ନାହିଁ, ଏ ପ୍ରସ୍ତାବ ମଧ୍ୟ ମୁଁ ଦେଇଛି। ଷଷ୍ଠରେ, ହିନ୍ଦୀ ସାହିତ୍ୟର ବିକାଶ ପାଇଁ ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ଶିକ୍ଷା ପ୍ରତିଷ୍ଠାନଗୁଡ଼ିକୁ ସ୍ୱତନ୍ତ୍ର ଅନୁଦାନ ଏବଂ ସହଯୋଗ ପ୍ରଦାନ କରାଯିବା, ଏହା ଉପରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ମୁଁ ପ୍ରସ୍ତାବ ଦେଇଛି। ଏବଂ ଏଥିରେ କେନ୍ଦ୍ରୀୟ ହିନ୍ଦୀ ସମିତିର ସମସ୍ତ ସଦସ୍ୟବୃନ୍ଦ ଏବଂ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହାଜୀ, ଯିଏକି ଆଜିର ବୈଠକରେ ଅଧ୍ୟକ୍ଷତା କରୁଥିଲେ, ଏବଂ କେନ୍ଦ୍ରୀୟ ହିନ୍ଦୀ ସମିତିର ସେ ଉପାଧ୍ୟକ୍ଷ ଅଛନ୍ତି, ତାଙ୍କ ପାଖରେ ଏ ପ୍ରସ୍ତାବ ରଖାହୋଇଛି। ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ମଧ୍ୟ ସେଠି ଉପସ୍ଥିତ ଥିଲେ, ତାଙ୍କ ପାଖରେ ବି ଏ କଥା ରଖାହୋଇଛି। ଆଗାମୀ ଦିନରେ ଯଦି ଏହାର ପ୍ରାଧାନ୍ୟ ଓଡ଼ିଶା ପାଇଁ ଏବଂ ହିନ୍ଦୀ ଭାଷାକୁ ଅଧିକ ପ୍ରସାର କରିବା ପାଇଁ, ବିଶେଷ କରିକି ଆମ ଓଡ଼ିଶାରେ ଏ ଯେଉଁ ପ୍ରସ୍ତାବ ଗୁଡ଼ିକ ଯଦି କାର୍ଯ୍ୟକାରୀ କରାଯାଏ, ତାହେଲେ ନିଶ୍ଚିତ ଭାବରେ ହିନ୍ଦୀ ଭାଷାର ପ୍ରଚାର ହେବ, ପ୍ରସାର ହେବ, ତା ସହିତ ମଧ୍ୟ ଆମ ଓଡ଼ିଆ ଭାଷା ସମୃଦ୍ଧ ହୋଇପାରିବ। ଏ ଦୁଇଟି ଭାଷାର ସମ୍ପର୍କ କାରଣରୁ ଇଏ ସାଂସ୍କୃତିକଗତ ଏବଂ ଭାଷାଗତ ଅନେକ ସାମଞ୍ଜସ୍ୟତା ଅଛି, ହିନ୍ଦୀ ଏବଂ ଓଡ଼ିଆ ଭାଷା ମଧ୍ୟରେ ଅଛି। ତେଣୁ ନିଶ୍ଚିତ ଭାବରେ ଏହା ସହିତ ଗୋଟେ ଯଦି କନ୍ଭର୍ଜେନ୍ସ କରାଯାଇପାରିବ, ତାହେଲେ ଆହୁରି ଆଗକୁ ହିନ୍ଦୀ ଭାଷା ବଢ଼ିବା ସହିତ ଓଡ଼ିଆ ଭାଷା ବି ସମୃଦ୍ଧ ହେବ। ଏ କଥାକୁ ମୁଁ ଆଲୋକପାତ କରିଛି ଏବଂ ସେଥିରେ ଏହାକୁ ବିଚାରକୁ ନେଇଛନ୍ତି କେନ୍ଦ୍ରୀୟ ହିନ୍ଦୀ ସମିତି, ଏବଂ ଆଗାମୀ ଦିନରେ ମଧ୍ୟ ପରବର୍ତ୍ତୀ ଦିନମାନଙ୍କ ଯେତେବେଳେ ବୈଠକ ହେବ, ଏ କଥାକୁ ଆହୁରି ଅଧିକ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ତା ଉପରେ ମଧ୍ୟ ଫୋକସ୍ କରାଯିବ। ଦ୍ୱିତୀୟ କଥା ହେଉଛି, ନୂଆଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କର ଉପରେ ଯେଉଁ ଅତ୍ୟାଚାର ହୋଇଥିଲା, ଗଣଦୁଷ୍କର୍ମ ହୋଇଥିଲା, ତା ଉପରେ ମୁଁ କିଛି ଏ ବାବଦରେ ମନ୍ତବ୍ୟ ରଖିବା ପାଇଁ ଚାହେଁ। ଯାହାକି ନୂଆଦିଲ୍ଲୀରେ ଗତ ଅକ୍ଟୋବର 11, 2024ରେ ଜଣେ ଓଡ଼ିଆ ଯୁବତୀଙ୍କୁ ହୋଇଥିବା ଗଣଦୁଷ୍କର୍ମ ଘଟଣାକୁ ସରକାର ଗୁରୁତ୍ୱର ସହ ଏ କେସ୍କୁ ନେଇଛନ୍ତି। ରାଜ୍ୟ ସରକାର ଦିଲ୍ଲୀ ପୋଲିସ ସହିତ ସମନ୍ୱୟ ରକ୍ଷା କରି ପୀଡ଼ିତାଙ୍କର ପରିବାର ସଦସ୍ୟଙ୍କୁ ନୂଆଦିଲ୍ଲୀ ପଠାଇବା ବ୍ୟବସ୍ଥା କରି ପୀଡ଼ିତାଙ୍କୁ ମଧ୍ୟ ଉପଯୁକ୍ତ ଚିକିତ୍ସା ସେବା ଏବଂ ସହାୟତା ପ୍ରଦାନ କରିବା ନିମନ୍ତେ ତାକୁ ସୁନିଶ୍ଚିତ କରିଛନ୍ତି। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶକ୍ରମେ ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖାର CAWNCW IGS
ସାଇନି ଗତ 15 ଅକ୍ଟୋବର 2024ରୁ 20 ଅକ୍ଟୋବର 2024 ପର୍ଯ୍ୟନ୍ତ ଦିଲ୍ଲୀରେ ରହି ଉପରୋକ୍ତ ମାମଲାର ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ ରଖିବା ସହିତ କିଭଳି ଭାବରେ ଅଭିଯୁକ୍ତ ଯେଉଁମାନଙ୍କ ନାଁରେ ଅଭିଯୋଗ କରାଯାଇଛି ସେମାନଙ୍କୁ ତୁରନ୍ତ ଧରାଯିବ ସେଥିପାଇଁ ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ ସେ ରଖିଥିଲେ। ଏବଂ ଗତ 16 ଅକ୍ଟୋବରରେ ମଧ୍ୟ ମୁଁ ନିଜେ ଯେତେବେଳେ ନୂଆଦିଲ୍ଲୀ ଆସିଥିଲି ସେ ସମୟରେ ମଧ୍ୟ ଏହାରି ଉପରେ ଅଧିକ ମୁଁ ସମୀକ୍ଷା କରିଥିଲି। ଦିଲ୍ଲୀ ପୋଲିସ ସହିତ ମଧ୍ୟ ଏ ବାବଦରେ ସମ୍ପର୍କ ପ୍ରତିଷ୍ଠା କରାଯାଇଥିଲା ଏବଂ ଦିଲ୍ଲୀ ପୋଲିସ ମଧ୍ୟ ନିରନ୍ତର ଭାବରେ ଅନୁସନ୍ଧାନ କରିଥିଲେ। ଏହାକୁ ଅଧିକ ତଦାରଖ କରିକି ଏ ମାମଲାରେ ସମସ୍ତ 3 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଗିରଫ ମଧ୍ୟ କରିଛନ୍ତି ଏବଂ ଏହି ମାମଲାରେ ବ୍ୟବହୃତ ହୋଇଥିବା ଯେଉଁ ଆମର ଅଟୋରିକ୍ସା ମଧ୍ୟ ଜବତ କରାଯାଇଛି। ଅଧିକ ଏ ବାବଦରେ ମଧ୍ୟ ଆହୁରି ତଦନ୍ତ ମଧ୍ୟ ଆହୁରି ତ୍ୱରାନ୍ୱିତ କରାଯିବା ପାଇଁ ମଧ୍ୟ ଆମ ରାଜ୍ୟ ସରକାର ତରଫରୁ ଦିଲ୍ଲୀ ପୋଲିସକୁ ମଧ୍ୟ ଅନୁରୋଧ କରାଯାଇଛି। ଏଣୁ ଆମ ସରକାର ଆସିଲା ପରେ ଯେଉଁ ଓଡ଼ିଆ ଲୋକମାନେ ଓଡ଼ିଶା ବାହାରେ ବି ରହୁଛନ୍ତି ବିଭିନ୍ନ କାରଣରୁ ବିଭିନ୍ନ ପରିସ୍ଥିତିରୁ ଯେତେବେଳେ ସେମାନେ ବିପଦର ବଳୟ ଭିତରେ ଆସିଯାଉଛନ୍ତି ଅସୁରକ୍ଷିତ ମନେ କରୁଛନ୍ତି ଏବଂ କୌଣସି ନା କୌଣସି କେତେବେଳେ ଘଟଣା ଘଟିଯାଉଛି ଏବଂ ତାହାର ଯେତେବେଳେ ଦୃଷ୍ଟି ଆକର୍ଷଣ ହେଉଛି ରାଜ୍ୟ ସରକାର ପାଖକୁ ଖବର ଆସୁଛି ରାଜ୍ୟ ସରକାର ତ୍ୱରିତ ପର୍ଯ୍ୟାୟରେ ତାକୁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଠୋସ୍ ନିଷ୍ପତ୍ତି ନେଇ କାର୍ଯ୍ୟକ୍ରମ ମଧ୍ୟ ତୁରନ୍ତ ଆରମ୍ଭ କରୁଛନ୍ତି। ତେଣୁ ଏଥିରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଭରସା ଦେବେ ସମସ୍ତ ଓଡ଼ିଆ ଲୋକଙ୍କୁ ପ୍ରବାସୀ ଓଡ଼ିଆମାନଙ୍କୁ ଯେଉଁମାନେ ରାଜ୍ୟ ବାହାରେ ଅଛନ୍ତି ବିଭିନ୍ନ ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ସହରମାନଙ୍କରେ ଏବଂ ବିଦେଶରେ ବି ଯେଉଁମାନେ ଅଛନ୍ତି କୌଣସି ପରିସ୍ଥିତିରେ ମଧ୍ୟ ସେମାନଙ୍କୁ ଯଦି ଅତ୍ୟାଚାର କରାହେଉଛି କଷ୍ଟ ଦିଆହେଉଛି ତାହେଲେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଦୃଢ଼ ଭାବେ ଛିଡ଼ା ହେବେ ତାଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ନ୍ୟାୟ ପ୍ରଦାନ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ଆଜି ଏ ଯେଉଁ ଦିଲ୍ଲୀର ଯେଉଁ ଘଟଣା ଘଟିଛି ତା ଉପରେ ମଧ୍ୟ ଆମର ପ୍ରତ୍ୟକ୍ଷ ଭାବରେ ସରକାରଙ୍କର ଏଥିରେ ଦିଲ୍ଲୀ ପୋଲିସ ସହିତ ସମ୍ପର୍କ ଥିବା କାରଣରୁ ଆଜି ଏହା ସଫଳ ହୋଇଛି। ଏଣୁ ଏଥିରେ କୌଣସି ପ୍ରକାରରେ ରାଜ୍ୟବାସୀଙ୍କୁ ଏବଂ ସମସ୍ତ ଓଡ଼ିଆ ଲୋକମାନଙ୍କୁ ମୁଁ ଭରସା ଦେବା ପାଇଁ ଚାହେଁ ଯେ ନିଶ୍ଚିତ ଭାବରେ ଆମ ସରକାର ଆପଣମାନଙ୍କର ସାଙ୍ଗରେ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କୁ ସୁରକ୍ଷା ଦେବା ସହିତ ଆପଣମାନଙ୍କୁ ଆପଣମାନଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ସବୁବେଳେ ତତ୍ପରତା ପ୍ରକାଶ କରିକି ଏ କାର୍ଯ୍ୟକ୍ରମରେ ସବୁବେଳେ ଆପଣମାନଙ୍କ ସାଙ୍ଗରେ ରହିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।